ସାତଦରିଆ ପାରିରେ ଗଡ଼ିଲା କାଳିଆର ରଥ। ଯୁକ୍ତରାଷ୍ଟ୍ର ଆମେରିକାର ହ୍ୟୁଷ୍ଟନ ସ୍ଥିତ ଫକ୍ୱା ଷ୍ଟ୍ରିଟ୍ରେ ଅନୁଷ୍ଠିତ ହୋଇଯାଇଛି ଶ୍ରୀଜୀଉଙ୍କ ରଥଯାତ୍ରା। ଓଡ଼ିଶା କଲଚର ସେଣ୍ଟର ପକ୍ଷରୁ ଆୟୋଜିତ ହୋଇଥିଲା ଏହି ଯାତ୍ରା। ହ୍ୟୁଷ୍ଟନର ରାସ୍ତାରେ ଗଡ଼ିଥିଲା କାଳିଆ ସାନ୍ତଙ୍କ ରଥ। ରୀତିନୀତି ଅନୁସାରେ ସକାଳୁ ସକାଳୁ ଆରମ୍ଭ ହୋଇଥିଲା ଶ୍ରୀଜୀଉଙ୍କ ପୂଜାର୍ଚ୍ଚନା। ଛପନ ଭୋଗ ବି ପରସା ଯାଇଥିଲା ତିନି ଠାକୁରଙ୍କୁ। ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ବି ଅନୁଷ୍ଠିତ ହୋଇଥିଲା। ପରେ ପରେ ଠାକୁରଙ୍କୁ ପହଣ୍ଡି କରାଯାଇ ରଥାରୂଢ଼ କରାଯାଇଥିଲା। ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହୋଇଥିଲା ପରିବେଶ। ତାପରେ ଆରମ୍ଭ ହୋଇଥିଲା ରଥ ଟଣା। ଭାଇ ଭଉଣୀଙ୍କୁ ଧରି ବାହାରିଥିଲେ ପ୍ରଭୁ ଜଗନ୍ନାଥ। ଘଣ୍ଟା ଘଣ୍ଟା ଆଉ କରିବଲେ ଫାଟି ପଡ଼ିଛି ପୁରା ପରିବେଶ। ଆଉ ହ୍ୟୁଷ୍ଟନ ଫୁକୁଆ ଷ୍ଟ୍ରିଟ୍ ହୋଇଯାଇଛି ଜଗନ୍ନାଥମୟ। ଅବସର ହେଉଛି କାଳିଆର ଘୋଷଯାତ୍ରାର। ଓସିସି ପକ୍ଷରୁ ଆୟୋଜିତ ଏହି ଘୋଷଯାତ୍ରାର ବିଶେଷତ୍ୱ ହେଲା ଏଠି ପ୍ରଥମ ଥର ପାଇଁ ଓସିସିର ନିଜସ୍ୱ ଲ୍ୟାଣ୍ଡ ଯେଉଁଟା ରହିଛି ନିଜସ୍ୱ ମନ୍ଦିର, ଆପଣ ଦେଖିପାରୁଥିବେ ନିଜସ୍ୱ ମନ୍ଦିରରେ ସେମାନେ ପ୍ରଥମ ଥର ପାଇଁ ଏଠି ରଥଯାତ୍ରା କରିଛନ୍ତି। ଆଉ ତିନି ରଥଙ୍କୁ ତିନି ଠାକୁରଙ୍କୁ ସକାଳୁ ସକାଳୁ ପୂଜାର୍ଚ୍ଚନା କରାଯାଇଥିଲା। ଯେମିତି ପୁରୀରେ ରୀତିନୀତିର ସହ ହୁଏ ସେମିତି ଛପନ ଭୋଗ ବି ଦିଆଯାଇଥିଲା। ତାପରେ ପହଣ୍ଡି ହେଇ ଠାକୁରଙ୍କୁ ରଥାରୂଢ଼ କରାଯାଇଥିଲା, ଛେରା ପହଁରା ବି ହୋଇଥିଲା। ଏହାପରେ ଯେମିତି ମାଉସୀ ମା ଯାଆନ୍ତି ତିନି ଠାକୁର ସେମିତି ବି ରଥରେ ଟାଣିକି ନିଆ ହେଇଛି ଠାକୁରମାନଙ୍କୁ। ତାପରେ ବାହୁଡ଼ା ବି ଅନୁଷ୍ଠିତ ହେବ। ସବୁଠୁ ବଡ଼ କଥା ହେଲା ଆମର ସେ ଛୋଟ ଛୁଆମାନେ ଅଛନ୍ତି। ଆଜି ଆମର ହ୍ୟୁଷ୍ଟନ ସ୍ଥିତ ଓଡ଼ିଶା ସାଂସ୍କୃତିକ କେନ୍ଦ୍ରରେ ରଥଯାତ୍ରା ସମ୍ପନ୍ନ ହୋଇଛି। ପାଖାପାଖି 300-400 ଲୋକ ସମାଗମ ହୋଇଛନ୍ତି। ତା ଛଡ଼ା ସକାଳ 8ଟା ବେଳେ ଆମର ଆଜି ପୂଜା ଷ୍ଟାର୍ଟ ହୋଇଥିଲା। ତାପରେ ଛପନ ଭୋଗ ଲାଗିଥିଲା ଠାକୁରଙ୍କ ପାଖରେ। ଆଉ ତାପରେ ଆମେ ସାଂସ୍କୃତିକ କାର୍ଯ୍ୟକ୍ରମ କରିଥିଲୁ ପାଖାପାଖି 2 ଘଣ୍ଟା। ସୋ ଓଡ଼ିଶା କଲଚର ସେଣ୍ଟରର ଅବଜେକ୍ଟିଭ ହିସାବରେ ଆମେ ବହୁତ ସାଂସ୍କୃତିକ କେନ୍ଦ୍ରକୁ ଇନଭାଇଟ୍ କରିଥିଲୁ। ଜୟ ଜଗନ୍ନାଥ। ଆଜି ଆମର ରଥଯାତ୍ରା ବହୁତ ବଢ଼ିଆ ରହିଲା ଓସିସି ଭୂମିରେ। ଏଇଟା ଆମ ନିଜ ଜାଗା ଆଉ ଆମର ଫାର୍ଷ୍ଟ ରଥଯାତ୍ରା ଆଜି ଏଇଠି ସରିଛି। ଆମେ ଆଜି ଛପନ ଭୋଗ କଲୁ ଆଉ ଏବେ ଆମର ଏଇଠି ଆରତୀ ଚାଲିଛି ଆଉ ଆମେ ବହୁତ ଏନ୍ଜୟ କଲୁ। ଆମର ଜଷ୍ଟ ଲାଷ୍ଟ ୱିକେଣ୍ଡ ହିଁ ଆମେ ନିଜର ମନ୍ଦିର ଏଠି ପ୍ରତିଷ୍ଠା କରିଛୁ। ଆଣ୍ଡ ଆମର ସୌଭାଗ୍ୟ ଯେ ଆଜି ଆମର ରଥଯାତ୍ରା ବି ପାଳନ କରାଯାଉଛି। ଆପଣମାନେ ଦେଖିପାରୁଥିବେ ଆମର ରଥ ବର୍ତ୍ତମାନ ଗଡ଼ିକି ଗୁଣ୍ଡିଚା ମନ୍ଦିରକୁ ଯାଇଛି। ଆଉ ମନ୍ଦିରକୁ ବନେଇଲା ବେଳେ ଆମେ ବହୁତ କିଛି ଭାବିଛନ୍ତି କି ଜଗନ୍ନାଥଙ୍କର କରୁଣା ଦୟା ବିଷୟରେ ଭାବିକି ହିଁ କରିଛୁ। ଆଉ ବର୍ତ୍ତମାନ ଜଷ୍ଟ ପହଣ୍ଡି ସରିଛି, ଠାକୁରେ ଗୁଣ୍ଡିଚା ମନ୍ଦିରକୁ ଯାଇଛନ୍ତି ଆଉ ଆମେ ସମସ୍ତେ ବହୁତ ଖୁସି ଅଛୁ। ଆଉ ଆମ ପାଇଁକା ବହୁତ ହିଁ ଖୁସିର ଦିନ ଅଛି। ଆମେ ଜଗନ୍ନାଥଙ୍କୁ ନିଜେ ରଥରେ ବସେଇକି ପାଳନ କରିବା, ରଥଯାତ୍ରା ପାଳନ କରିବା। ଇନଫ୍ୟାକ୍ଟ ଆମ ପିଲାମାନେ ବି ବହୁତ ଏନ୍ଜୟ କରୁଛନ୍ତି, ଆପଣ ଦେଖିପାରୁଥିବେ ଏଇଠି। ରଥ ଟଣା ପରେ ଅନୁଷ୍ଠିତ ହୋଇଥିଲା ମହାଆଳତି। ହ୍ୟୁଷ୍ଟନର ଏହି ରଥଯାତ୍ରାରେ ବିଭିନ୍ନ ଧର୍ମର ଲୋକେ ସାମିଲ ହୋଇଥିଲେ। ପୁରା ପରିବେଶ ହୋଇଥିଲା ଜଗନ୍ନାଥମୟ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ।